21 ଦିନିଆ ଲକଡାଉନର ଆଜି ହେଉଛି 13 ଦିନ। 13 ଦିନର ଆମେ ଆସିଅଛୁ ବାଲେଶ୍ୱରରେ ଥିବା କଚେରୀ ମାର୍କେଟ ଏବଂ କଚେରୀ ମାର୍କେଟ ଯେଉଁ ପରିବା ମାର୍କେଟ ରହିଛି ସେଇ ପରିବା ମାର୍କେଟରେ ଆମେ ଆସି ପହଞ୍ଚିଛୁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ କିଭଳି ଭାବେ ଦୋକାନୀମାନେ ସାମାଜିକ ଦୂରତା ବଜାୟ ରଖିଛନ୍ତି ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କଥା ରହିଛି କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୋକାନୀମାନଙ୍କ ପାଇଁ ଏକ କଟକଣା ରଖାଯାଇଛି, ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଣେ ଗ୍ରାହକ ଅଛନ୍ତି, ଯେଉଁ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ଯେଉଁ ସାମାଜିକ ଦୂରତା ରହିଛି, ଯେଉଁ ସାମାଜିକ ଦୂରତ୍ୱ ଆପଣ କେମିତି ବଜାୟ ରଖୁଛନ୍ତି ଜିନିଷ କିଣିଲା? ଆମେ ତ ଯେତିକି ଜଣ ସଚେତନ ଗ୍ରାହକ ଅଛନ୍ତି ସମସ୍ତେ ସେମାନେ ଚାହୁଁଛନ୍ତି ସବୁବେଳେ ସାମାଜିକ ଦୂରତା ବଜାୟ ରଖିବା ପାଇଁ। ଆପଣ ନିଜେ ଦେଖିପାରୁଥିବେ ଆମେ କେମିତି ଗୋଲ ଉପରେ ଛିଡ଼ା ହେଇକି ତାଙ୍କଠୁ ଦୂରରେ ଜିନିଷ ନେଉଛୁ। ଏଇଟା କେବଳ ଆମର ଦାୟିତ୍ୱ ନା, ଆମର ଏଇ ଦାୟିତ୍ୱଟା ତୁଲେଇବା ହେଉଛି ଆମ ଦେଶ ପ୍ରତି ଉପକାର ହେବ। କାରଣ ମୁଁ ଯଦି ଏଇଟା ଯେମିତି ନେଟୱାର୍କରେ 1-2, 2-4 ହୁଏ ସେଇଭଳିଆ ଇଏ କରୋନା ଭାଇରସ୍ ମଧ୍ୟ ସେ ଜଣକୁ ବ୍ୟାପିଲେ ସେ 4 ଜଣ 2 ଜଣ ଦେବ, 2 ଜଣ ଆଉ 4 ଜଣ ଦେବେ। ମୁଁ ସମସ୍ତଙ୍କୁ ଅନୁରୋଧ ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ କରୁଛୁ, ସମସ୍ତେ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ତା ସହିତ ସମସ୍ତଙ୍କୁ ଅନୁରୋଧ ବଜାରକୁ ଆସିଲା ବେଳେ ସମସ୍ତେ ମୁହଁରେ କମସେ କମ୍ ମାସ୍କ ବାନ୍ଧନ୍ତୁ, ରୁମାଲ ବାନ୍ଧନ୍ତୁ, କପଡ଼ା ବାନ୍ଧନ୍ତୁ, ବାନ୍ଧିକି ଆସିବା ନିହାତି ଆବଶ୍ୟକତା ଅଛି। ଆମର ସଚେତନତା ଦୃଷ୍ଟିରୁ ଆମେ ଯଦି ଆମର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ନଦେବା ଆମକୁ ଆଉ କ'ଣ ସରକାର ଆସିକି ଆମ ଘରେ ଆସିକି ଆମକୁ କ'ଣ ଶିଖେଇ ଦେଇଯିବ କି କରିବା ପାଇଁ? ଆମେ ଆମର ସୁରକ୍ଷା ଆମେ ନିଜେ ହିଁ କରିବା। ନିହାତି ଭାବେ ଆପଣ ଶୁଣୁଥିଲେ ଲୋକମାନେ କେମିତି ସଚେତନ ଅଛନ୍ତି। ଯେମିତିକି ଆପଣ ଦେଖନ୍ତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ନିଷ୍ପତ୍ତି ନିଆଯାଇଥିଲା 6:00 AM-6:00 PM ପର୍ଯ୍ୟନ୍ତ ଦୋକାନଗୁଡ଼ିକ ଖୋଲା ରହିବ, ଏବେ କିନ୍ତୁ ଆଉ ଥରେ ନୂଆ ନିୟମ କରାଯାଇଛି ଯେମିତିକି 6:00 AM-2:00 PM ପର୍ଯ୍ୟନ୍ତ ସବୁ ଦୋକାନଗୁଡ଼ିକ ଖୋଲା ରହିବ। ଆମେ ସିଧାସଳଖ ଆଲୋଚନା କରିବୁ, ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କ ସହ ଆମେ ଆଲୋଚନା କରିବୁ। ଯେଉଁ ସାମାଜିକ ଦୂରତ୍ୱ ରହୁଛି, ଆପଣ କେମିତି ସାମାଜିକ ଦୂରତ୍ୱ ଆପଣ ଅବଲମ୍ବନ କରୁଛନ୍ତି? ଆମେ ସାମାଜିକ ଦୂରତା ନିଶ୍ଚିତ ଭାବରେ ରଖୁଛୁ। ଆମର ଗୋଲେଇ କଟା ହେଇଛି, କଷ୍ଟମର ଯେଉଁ ଆସୁଛନ୍ତି ଆମେ କଷ୍ଟମରକୁ କହୁଛୁ ଯେ ସେ ରାଉଣ୍ଡରେ ରୁହନ୍ତୁ। 1-2-3-4 କରାହେଇଛି, ସେଇ ଗୋଲେଇରେ ରହୁଛନ୍ତି। ତେଣୁ ଯେଉଁ କଷ୍ଟମର ଆସୁଛନ୍ତି ଭିଡ଼ ଯେତେବେଳେ ହେଉଛୁ, ଆମେ 4 ଗୋଲେଇ ବାଦରୁ ଆଉ ଅନ୍ୟ ଲୋକ ଆସିନେ ଆମେ ବାହାରକୁ ଛିଡ଼ା କରୁଛୁ। ଯେମିତିକି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେମିତି ଲୋକମାନଙ୍କୁ ଆପଣ କେମିତି ସଜାଗ ରଖିବେ, ଲୋକମାନଙ୍କୁ କେମିତି ସୁରକ୍ଷିତ ଦେଖିବେ? ଲୋକମାନଙ୍କୁ ତ ନିଶ୍ଚିତ ସୁରକ୍ଷିତ ରହିବା ଉଚିତ, ତେଣୁ କରୋନା ପାଇଁ ଆଉ ଘରୁ ନିଶ୍ଚିତ ବାହାରିବା କଥା ନୁହେଁ। ଯାହାର ନିଶ୍ଚିତ ଅର୍ଜେଣ୍ଟ କାମ ଅଛି ତାହେଲେ ବାହାରନ୍ତୁ, ନଚେତ ବାହାରନ୍ତୁ ନାହିଁ। ଆଉ ଧନ୍ୟବାଦ। ଆପଣ ଦେଖୁଥିଲେ ଯେମିତି ଦୋକାନୀ ଭାଇମାନେ ମଧ୍ୟ ସଜାଗ ଅଛନ୍ତି, ସତର୍କ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେମିତିକି ଜିନିଷ କିଣିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଆମେ ଆଉ ଜଣେ ଗ୍ରାହକ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବୁ। ଆପଣ ଯେଉଁ ଆସିଥିଲେ ଯେଉଁ ଜିନିଷ କିଣୁଛନ୍ତି, ଆପଣ କେମିତି ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି? ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବେ। ଆଉ ଏଠି ଗୋଲେଇ ରଖା ହେଇଛି, ଗୋଲେଇ ଠିଆ ହେଇଛି, 1 meter ଡିପାର୍ଟମେଣ୍ଟ ଠିଆ ହେଇଛୁ ଆମେ। ନିହାତି ଭାବେ ଆପଣ ଦେଖୁଥିଲେ ଲୋକମାନେ କିଭଳି ଭାବେ ସଚେତନ ହେଇଛନ୍ତି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି। ଏଇ ଯେଉଁ ପରିବା ମାର୍କେଟ ଅଛି, ଏଇ ପରିବା ମାର୍କେଟରେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଶହ ଶହ ଲୋକଙ୍କର ଗହଳି ଦେଖିବାକୁ ମିଳେ। ଏବେ ମଧ୍ୟ ଲୋକ ଆହୁରି ସଜାଗ ହୋଇପଡ଼ୁଛନ୍ତି ଏବଂ ନିଜକୁ କେମିତି ସୁରକ୍ଷିତ ରଖିବେ, ସମାଜକୁ କେମିତି ସୁରକ୍ଷିତ ରଖିବେ ସେ ଦିଗରେ ଲୋକମାନେ ନଜର ଦେଇଛନ୍ତି। ବାଲେଶ୍ୱରରୁ ପ୍ରସନ୍ନଜିତ କୋଣାର୍କ।